ବିନିତାରାଣୀ କିସ୍କୁ ଏଡ଼ିଶା ତସ୍ତା ବନ୍ତ ଆକ୍ଚୁଆଲି ଆଜି ସକାଳେ ଗୋଟେ ସେମାନେ ତିନି ଜଣ ପିଲା ସେମାନେ ଟୁଇଟ୍ କରିଥିଲେ କଲେକ୍ଟରଙ୍କୁ ଆଉ ଆମର ସିଏମ୍ ଇଏକୁ ଯେ ନରିପୁର ଏରିଆରେ ଜଣଙ୍କର କି ଜଣେ ମାଟି ତାଡ଼ିକି ନେଇଯାଉଛି ବୋଲି ତେଣୁ କଲେକ୍ଟରଙ୍କ ଇନ୍ଷ୍ଟ୍ରକ୍ସନ୍ରେ ମୋତେ ତହସିଲଦାର ପଠାଇଥିଲେ ସୁପରଭାଇଜର ଆର୍ଙ୍କୁ ସାଙ୍ଗରେ ଯେ ତୁମେ ଇନକ୍ୱାରି କରିକି ଦେଖ କ'ଣ ହେଇଛି ଆଉ ଯଦି ସେମିତି କିଏ କରୁଛି ତାକୁ ଫାଇନ୍ କର। ମୁଁ ଯାଇଥିଲି ସେଠି ପହଞ୍ଚିଲା ପରେ ମୁଁ ଦେଖିବାକୁ ପାଇଲି ଜଣେ ତାଙ୍କର ବ୍ୟକ୍ତିଗତ ଜମି ତାଙ୍କ ସେ ଆମକୁ ବିନା ପରମିସନରେ ସେ ମାଟି ଉଠାଇକି ନେଇଛନ୍ତି ବୋଲି ତେଣୁ ତାଙ୍କୁ ଏତେ ସେତେ ଆମକୁ ଦେଖା କରିବାକୁ ଆସିଲେ ମୁଁ ତାଙ୍କୁ କହିଲୁ ଆପଣ ଆସନ୍ତୁ ଆର୍ଆଇ ଅଫିସ୍ ଆସିକି ସେଠି ଆମେ ଆପଣ ଫାଇନ୍ କରିବୁ। ସେ କହିଲେ ହଉ ଆମେ ଆସୁଛୁ। ରାସ୍ତାରେ ଆସିଲା ବେଳକୁ ସେ ତିନି ଜଣ ପିଲା ଯେଉଁମାନେ ଟୁଇଟ୍ କରିଥିଲେ ସେମାନେ ଗାଡ଼ି ଆଗରେ ଆସି ତାଙ୍କ ବାଇକ୍ ରଖିଦେଲେ। ତାଙ୍କୁ କହିଲେ କ'ଣ ହେଉଛି ରେ କ'ଣ ଏମିତି କ'ଣ କରୁଛୁ ସବୁ ସେଠୁ ମୋତେ ଇଆଡ଼େ ସେଠୁ ବାଜେ କଥା କହିଲେ। ସେଠୁ ମୁଁ କହିଲି ତୁମେ ଟୁଇଟ୍ କରିଥିଲ? ସେ କହିଲେ ହଁ ଆମେ କରିଥିଲୁ। ମୁଁ କହିଲି ତୁମେ ଯଦି ଟୁଇଟ୍ କରିଥିଲ ତାହେଲେ ତୁମ ଟପିକ୍ଟା ମୁଁ ଇନକ୍ୱାରି କରିଛି ଆଉ ତୁମେ କିଛି ବ୍ୟସ୍ତ ମାନେ ଆମେ ତାଙ୍କୁ ଫାଇନ୍ କରିବୁ। କାରଣ ମୁଁ ତା'ର ସିରିୟସ୍ନେସ୍ଟା ଜାଣିନି ଯେ ସେମାନେ କ'ଣ ତାଙ୍କ ଭିତରେ ହେଇଛି ନା ହେଇଛି ମୁଁ ଜାଣିନି। ମୁଁ ସିମ୍ପଲି ଗୋଟେ ମାଟି ଜଣେ ଚାଲିଛି ତା'ର ଫାଇନ୍ ଆମେ ଯେମିତି କରୁ ଆମେ ସେମିତି କରିବା ପାଇଁ ମୁଁ କହିଲି। ମୁଁ କହିଲି ମୁଁ ଯାଉଛି ଆର୍ଆଇ ଅଫିସ୍ ତାଙ୍କୁ ଫାଇନ୍ ହେବ ମୁଁ ତାଙ୍କୁ ଡାକିଛି। କିଛି କହିଲେନି ସେଠୁ କହିଲେ ହଉ ଠିକ୍ ଅଛି ଆମେ ଦେଖୁଛୁ ଆପଣ କ'ଣ କରୁଛନ୍ତି। ମୁଁ ପଳେଇ ଆସିଲି। ମୁଁ ସେତେବେଳେ ଭାବିନଥିଲି ଯେ ସେମାନେ ଗଣ୍ଡଗୋଳ ମନ ଭିତରେ ଅଛନ୍ତି ବୋଲି। ପ୍ରଥମେ ସେମାନେ ତିନି ଜଣ ଥିଲେ ତା'ପରେ ଆମେ ଆର୍ଆଇ ଅଫିସ୍ ଯାଇକି ତ ସେ ଲୋକ ଡାକିକି ମୁଁ ତାଙ୍କୁ ଫାଇନ୍ କାଟୁଛି ତାଙ୍କର। ସେମାନେ ତିନି ଜଣ ଜବରଦସ୍ତି ମନା କଲା ପରେ ବି ଆମର ଆର୍ଆଇ ଅଫିସ୍ ଭିତରେ ପଶିଗଲେ ପୁରା ଭିତରକୁ ଚାଲିଗଲେ। ଭିତରକୁ ଚାଲି ଯାଇକି ମୋତେ ଅସୁବିଧା ସାରା ଗାଳି ଗୁଲଜ କରିବା ଗୋଟେ ମହିଳା ଅଫିସର କହିକି ଆଉ ଅନ୍ୟାନ୍ୟ ଖରାପ ଭାଷା ବ୍ୟବହାର କଲେ। ଟିକ୍ଟକ୍ ବାଲି ତୁ ସିଏ କି ମାଜିଷ୍ଟ୍ରେଟ୍ ତୁ ଏଇ ଟାଇପ୍ର କହିକି ମୁଁ ତାଙ୍କୁ ବୁଝିବା ଚେଷ୍ଟା କଲି ତୁମେ କାହାକୁ କ'ଣ କହୁଛ ଜାଣିପାରୁନ। ତୁମେ ତ ଟୁଇଟ୍ କରିଥିଲ ତୁମ ଟୁଇଟ୍ରେ ମୁଁ ଇନକ୍ୱାରି କରିକି ତୁମକୁ ଫାଇନ୍ କରାହେଉଛି। ତା'ପରେ ସେ ଆରମ୍ଭ କଲେ ବହୁତ କିଛି ଭାଷା ଗାଳିଆ ତୁମକୁ ମନା କଲି। ମୋତେ ଭିଡ଼ିଓ କରୁଥିଲେ। ମୁଁ କହିଲି କାହିଁ ଏସବୁ କରୁଛ ପିଲାଳିଆ ଗୁଡ଼ା କାହିଁ କହୁଛ ଭିଡ଼ିଓ କାହିଁ କରୁଛ ମନା କଲାବେଳକୁ ସେଠୁ ଆଉ କହିଲେ ଆମେ କରିବୁ ଆମେ ପବ୍ଲିକ୍ ଆମ ଯାହା ଇଚ୍ଛା ଆମେ ତୁମ ସହିତ କରିବୁ। ଏଇ ପାର୍ଟିକୁଲାର୍ ମୁଁ ତାଙ୍କ ତୁମେ ବାହାରି ଯାଉଥିଲେ ମୁଁ ତୁମକୁ କହିଲି ମୁଁ ଆଇଏସିଙ୍କୁ ଡାକୁଛି ଆଉ ତୁମେ କ'ଣ ଏମିତି ମୋ ସହ ମିସ୍ବିହେଭ୍ କରୁଛ ଗୋଟେ ଲେଡ଼ି ଅଫିସର ସହିତ। ସେଠୁ ସେ ଆହୁରି ଖରାପ ଭାଷା ପକେଇଲେ। ପକେଇଲା ପରେ ଆମ ଷ୍ଟାଫ୍ମାନେ ତାଙ୍କୁ ବୁଝେଇକି ତାଙ୍କୁ ଗେଟ୍ କବାଟ ବାହାରକୁ ତାଙ୍କୁ ପଠାଇଦେଲେ। ସେଠୁ ସେମାନେ ଆଉ 20-25 ଲୋକ ନେଇକି ଆସିଲେ। କହିଲେ ଆମେ ତାଲା ପକାଇଦେବୁ ତୋର ତୁ ତ ଅବସ୍ଥା ଖରାପ କରିଦେବୁ ଦୁନିଆ ଥ୍ରେଟନିଂ କଲେ। ମୋତେ ମୋ ସହିତ ଥିଲେ ମୋର ଦୁଇ ଜଣ ଆମର ସୁପରଭାଇଜର ଆର୍ଆଇ ଆଉ ଜଣେ ସେଠି ପିଅନ୍ ଜଣେ ଆମର ଜଣେ ଡାଟା ଅପରେଟର ଥିଲେ। ତିନି ଚାରି ଜଣ ସେମାନେ ଥିଲେ ଜୀବନ ପାଣିଗ୍ରାହୀ ରମେଶ ପଣ୍ଡା ଆଣ୍ଡ ସମ ସାହୁ ତା ନାଁଟା ମୋର ମନେ ପଡ଼ୁନି ସେମାନେ ଥିଲେ। ତ ତାଙ୍କୁ ମୁଁ ବୁଝିବା ଚେଷ୍ଟା କରିଥିଲି ଯେ ଏଇଟା ମୁଁ ମୋର ଅଧିକାର ନେଇ ଯାହା ମୁଁ ବର୍ତ୍ତମାନ କରିପାରିବିନି। ସାଙ୍ଗେ ସାଙ୍ଗେ ସେଇଟା ହୁଏନି ସେଟା ଅଫିସିଆଲ୍ ପ୍ରୋସେସ୍ ବର୍ତ୍ତମାନ ଆମେ ଯେଉଁଟା କରିପାରିବୁ ଆମେ ସେଇଟା କରୁଛୁ ତାଙ୍କୁ ଫାଇନ୍ କରୁଛୁ। ତା'ପରେ ସେମାନେ ଝଗଡ଼ା ଆରମ୍ଭ କରିଥିଲେ। ହଁ ବୋଲେ ସେମାନେ ମୋତେ ଫିଜିକାଲି ବି ହେରାସ୍ କରିବା ପାଇଁ ଚେଷ୍ଟା କରୁଥିଲେ। ମୁଁ ତାଙ୍କୁ କହିଲି ମୋତେ ଛୁଅନି ଦୂରରେ ଠିଆ ହେବ ବୋଲି କହିକି ମୁଁ ଆମର ଷ୍ଟାଫ୍ ତାଙ୍କୁ ବାହାରକୁ ନେଇଯାଇଥିଲେ ବୁଝେଇକି ଉଗରପଡ଼ା ପିଏସ୍ରେ। ଆଉ ମୁଁ ଆଇଏସିଙ୍କୁ ଯାଇପାରି ଗୋଟେ ଏଫ୍ଆଇଆର୍ ଦେଇଛି। ତାଙ୍କ ସାଙ୍ଗରେ ସେମାନେ ମୋତେ ନେଇକି ଯାଇଥିଲେ ଥାନା ପର୍ଯ୍ୟନ୍ତ। କାରଣ ମୁଁ ଅସୁସ୍ଥ ବି ହୋଇପଡ଼ିଥିଲି ତେଣୁ ସେଠାରେ ଆଇଏସି ମୋତେ ଭଲସେ ଟ୍ରିଟ୍ କଲେ ଆଉ ମୋତେ ଏଫ୍ଆଇଆର୍ ଲେଖିବା ପାଇଁ ସାହାଯ୍ୟ କଲେ। ମୁଁ ଏଫ୍ଆଇଆର୍ ଦେଇକି ଆସୁଛି। ଆଇ ଏମ୍ ଏ ମାଜିଷ୍ଟ୍ରେଟ୍। ସେମାନେ ମୋର ମଜାକ ଉଡ଼େଇଥିଲେ ଯେ ଲେଡ଼ିଜ୍ ହିସାବରେ ତୁ କ'ଣ ଆମର କରିଦେବୁ ଏଇ ଟାଇପ୍ର ଯେଉଁ ପ୍ରକାର ବ୍ୟବହାର ସେମାନେ କରୁଛନ୍ତି ପବ୍ଲିକାଲି। ସେମାନେ କହୁଛନ୍ତି ଆମେ ପବ୍ଲିକ ଜନସାଧାରଣ ତୁମ ସହିତ ଆମେ କିଛି ବି କରିପାରୁ। ତ ମୋତେ ଭିଡ଼ିଓ କଲାବେଳେ ସେମାନେ କହୁଛନ୍ତି ଆମେ ତୋତେ ଟିକ୍ଟକ୍ ବାଲି କରି ଛାଡ଼ିଦେବୁ। ଏଇଟା କେଉଁ ପ୍ରକାର ଲୋକଙ୍କର ବ୍ୟବହାର? ଆମେ ତାଙ୍କରି ପାଇଁ କାମ କରୁଛୁ ତ ଆମେ କେମିତି ସୁରକ୍ଷିତ? ଆମେ ତାହେଲେ ଏ ପ୍ରକାର ପିଲାମାନେ ଜନସାଧାରଣ ବୁଝିବା ଦରକାର କି ତାଙ୍କୁ ଯଦି ସରକାର ତାଙ୍କୁ ସେ ସୁଯୋଗ ଦେଇଛନ୍ତି କି ସେମାନେ କାହାକୁ କିଛି କହିପାରିବେ କମ୍ ସେ କମ୍ ସେମାନେ ଦେଖିବେ ଯେ କିଏ କ'ଣ କରୁଛି ନ କରୁଛି। ମୋର ଭୁଲ ହେଇଥାନ୍ତା ତୁମେ ମୋତେ କହିଥାନ୍ତ ମୁଁ ବରଦାସ୍ତ କରିଥାନ୍ତି। ମୋର ତ ଭୁଲ ନଥିଲା ନା ମୁଁ ତୁମ ଡ୍ୟୁଟି କରୁଥିଲି ନା ଅନ୍ ଡ୍ୟୁଟି ମୁଁ ଥିବାବେଳେ ତୁମେ ମୋ ସହିତ ମିସ୍ବିହେଭ୍ କରିଛ ମୋ କାମରେ ମୋତେ ବାଧା ଦେଇଛ ତାହେଲେ ଆମେ କେମିତି ସେବା କରିବୁ?